ଦେଶରୁ ବାହାରିବା ହଁ ଠାରେ ମାନେ ଇଏ ନା ଶିବ ବାବାର ନା ଥିବେ ଶିବ ବାବୁ ଶିବ ସବୁତ ଭକ୍ତ ଚାଲ ବାକି ଆଜି ପୁରା ଫୁଙ୍କା ନା ଏଇଟା ଆସିଲେ ପରା ଆସିଲେ ପରା ସିଆଡ଼ୁ ଏଠି ଗୋଟେ ଦେଖ ନାଇଁ ମୁଁ କହୁଛି ମାନେ ଏଠି ବାହାରିଛନ୍ତି ସେମିତି ନା ପଥରଟାକୁ କାଟିଛନ୍ତି ସେ ଯୋଉ ଭିତରେ ସକାଳେ ଯାଉଥିବ ସନ୍ଧ୍ୟାରେ ଯାଉଥିବ ଧୂପ ଉପ ଦେଇ ପାଣି ସାଙ୍ଗରେ ପୁଣି ଆଉ ଭୋଳା ବାବା ମାରିକି ଭୋଳା ଯାହା କହିଲେ ହଁ ଯା ତୋତେ ଆସୁ ବାବୁ କି ମାଗିଲୁ କ୍ୟାମେରା ବୋର୍ଡ ବୋର୍ଡ ଧରିକି ଆସିଥିଲେ ସିନା ଜାଣନ୍ତେ ଆମେ ତ ଛୋଟ ଛୋଟ ମୋଟ ବାଲା ଆମେ ଯୋଉ କୁମ୍ଭା ଭିତରେ ହେଲେ ପଶିକି ବ୍ଲଗିଂ ମାରିକି ଏଇଗାରେ ଏଇ ଯୋଉ ହନୁମାନ ଆରେ ଶିବ ବାବା ଯୋଉ ହନୁମାନ କି ଭୂତ ଗଛ ଦେଖ ଦେ ବାବୁ ଦେ କିଛି କରବ ନାଇଁ ଦେ ତାର ପସନ୍ଦ ଦିଅ ମୋତେ ଦିଅ ଦେ ଆଇ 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 କିଛି ନାଇଁ ସେ ଦେଇଦେବ ନା ରଖିଦେ ମାରବ ନାଇଁ ତମେ ଲଗାଇ